ରାଜ୍ୟରେ ଜିଲ୍ଲା ଆବାସ କଳି। ପ୍ରଧାନମନ୍ତ୍ରୀ ଆବାସକୁ ନେଇ ବିଜେଡି ବିଜେପି ମୁହାମୁହିଁ। ଆବାସ ଦୁର୍ନୀତିର ସିବିଆଇ ତଦନ୍ତ ଦାବି କଲା ବିଜେପି। ବିଜେପିର ଅଭିଯୋଗ, ବିଜେଡିକୁ ଚାନ୍ଦା ନଦେଲେ ମିଳୁନି କାର୍ଯ୍ୟାଦେଶ। ମାସେ ପରେ ଆନ୍ଦୋଳନ ପାଇଁ ବିଜେପିର ଚେତାବନୀ। ଓଡ଼ିଶାରେ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଘୋଟାଲା। ଯୋଗ୍ୟଙ୍କୁ ମିଳୁନି, ଅଯୋଗ୍ୟ ପାଉଛନ୍ତି ଘର। କଳାହାଣ୍ଡି ଗସ୍ତରେ ଆସି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଡାଇରେକ୍ଟ ଆଟାକ୍ ପରେ ଛାନିଆ ବିଜେଡି। କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ପିଏମ୍ ଆବାସ ଦୁର୍ନୀତିର ତଦନ୍ତ ପାଇଁ ସୁପାରିଶ କରିବି, ଆଉ ଭ୍ରଷ୍ଟାଚାରୀଙ୍କୁ ଜେଲ୍ ପଠାଯିବ ବୋଲି ଭବାନୀପାଟଣା ଗରିବ କଲ୍ୟାଣ ସମାବେଶରେ କହିଥିଲେ ନଡ୍ଡା। ତେବେ ନଡ୍ଡାଙ୍କ ଚେତାବନୀ ପରେ ବିଜେପି ଭୁଲ ତଥ୍ୟ ଦେଉଥିବା ନେଇ ରବିବାର ଅଭିଯୋଗ କରିଥିଲା ବିଜେଡି, ଯାହାର ଜବାବରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ବର୍ଷିବା ସହ ପ୍ରଶ୍ନ ବାଣରେ ଘାଇଲା କରିଛି ବିଜେପି। ପ୍ରଶ୍ନ ଏକ, 2019ରେ ରାଜ୍ୟ ସରକାର ଯେଉଁ ତାଲିକା ପ୍ରସ୍ତୁତ କରିଥିଲେ ସେ ତାଲିକାରେ ଅନେକ ତ୍ରୁଟି ଥିଲା। ଅଯୋଗ୍ୟ ଲୋକଙ୍କ ନାଁ ଥିଲା, ଯୋଗ୍ୟ ବାଦ ପଡ଼ିଥିଲେ। ତେଣୁ ସେ ତାଲିକା ଭୁଲ ଥିଲା କି ଠିକ୍ ଥିଲା ସ୍ପଷ୍ଟ କରିବେ କି ରାଜ୍ୟ ସରକାର? ପ୍ରଶ୍ନ ଦୁଇ, ଅଭିଯୋଗ ବାକ୍ସରେ ପଡ଼ିଥିବା ଅଭିଯୋଗଗୁଡ଼ିକୁ ରାଜ୍ୟ ସରକାର ଦେଖିଛନ୍ତି ତ? ପ୍ରଶ୍ନ ତିନି, ତିନିଥର ସର୍ଭେର ଡ୍ରାମା କଲେ ରାଜ୍ୟ ସରକାର। ସର୍ଭେ ବିଜେଡି ନେତାଙ୍କ ଦ୍ୱାରା ହେଉଥିଲା ନା ସରକାରୀ ଅଧିକାରୀମାନଙ୍କ ଦ୍ୱାରା ହେଉଥିଲା, ସ୍ପଷ୍ଟ କରିବେ କି ସରକାର? ପ୍ରଶ୍ନ ଚାରି, ବିଜେଡିକୁ ଭୋଟ ନଦେଲେ ଘର ନାହିଁ ବୋଲି ଶାସକ ଦଳ ନେତା ଲୋକଙ୍କୁ ଧମକ ଦେଉଥିଲେ, ଏକଥା ସତ କି ମିଛ କୁହନ୍ତୁ ରାଜ୍ୟ ସରକାର। ପ୍ରଶ୍ନ ପାଞ୍ଚ, 2019ରେ ତାଲିକାରେ ଥିବା ଯୋଗ୍ୟ ଲୋକଙ୍କ ନାଁ ଚଳିତ ଥର କାଟିଦେଲେ, ଅଯୋଗ୍ୟ ଲୋକଙ୍କ ନାଁ ସାମିଲ କରାଗଲା, ଏକଥା ସତ କି ମିଛ ବୋଲି ପ୍ରଶ୍ନ କରିଛି ବିଜେପି। ତେବେ କେବଳ ଏତିକି ନୁହେଁ, କେନ୍ଦ୍ର ସରକାର ଓଡ଼ିଶା ପାଇଁ 9,69,000 ପକ୍କା ଘର ପଠାଇଛନ୍ତି, କିନ୍ତୁ କାର୍ଯ୍ୟାଦେଶ ବଣ୍ଟା ହେଲା ବେଳେ ଲୋକଙ୍କ ଠାରୁ ବିଜେଡି 20,000-25,000 ଟଙ୍କା ଚାନ୍ଦା ଆଦାୟ କରୁଛି ବୋଲି ଅଭିଯୋଗ କରିଛି ବିଜେପି। ଏହାସହ ଗୟା ପ୍ରସାଦ କମିଟି ରିପୋର୍ଟ ଆଧାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମହାଦୁର୍ନୀତିର ତଦନ୍ତ ଭାର ଯଦି ରାଜ୍ୟ ସରକାର ଚାହୁଁଛନ୍ତି ସ୍ୱଚ୍ଛତା, ତାହେଲେ ସିବିଆଇକୁ ହସ୍ତାନ୍ତରଣ କରନ୍ତୁ। ତମ ମୋ ଘର ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କେମିତି ପାଇବେ ସେ କଥାର ଦାୟିତ୍ୱ ତୁରନ୍ତ ରାଜ୍ୟ ସରକାର ନିଅନ୍ତୁ, ନହେଲେ ଘର ପାଇବାକୁ ବଞ୍ଚିତ ଥିବା ଲୋକମାନଙ୍କୁ ନେଇକି ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ମାସେ ଭିତରେ ୟାକୁ ନେଇକି ଏକ ଆନ୍ଦୋଳନର ସ୍ୱରୂପ ଦେବ। ଏବେ ଦେଖନ୍ତୁ ଗ୍ରାଉଣ୍ଡରେ କ'ଣ ରହିଛି ଚିତ୍ର। ବୌଦ୍ଧ ଜିଲ୍ଲା କଣ୍ଟାମଳ ବ୍ଲକ ଆମ୍ବଗାଁ ଏବଂ ଟୁଣ୍ଡୁମାଲରେ ଅନେକ ଯୋଗ୍ୟ ହିତାଧିକାରୀ 2017ରୁ ବାରମ୍ବାର ଘର ପାଇଁ ଆବେଦନ କରି ନିରାଶ ହୋଇଛନ୍ତି। ସେମିତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରଭଙ୍ଗା ବ୍ଲକ ଲୁଣିବାହାଲ ଗାଁରେ ଆହୁରି ଦୟନୀୟ ଚିତ୍ର। ଗାଁର ନିବାସ ମୁଖୀ ଜନ୍ମରୁ ଦିବ୍ୟାଙ୍ଗ, କିନ୍ତୁ ଏବେ ଯାଏଁ ଘର ମିଳିନଥିବାରୁ ପରିବାର ସହ ଏମିତି ଛିଣ୍ଡା ଜରି ଟାଣି ରହୁଛନ୍ତି। ଆଗରୁ ଘର ଲାଗି ଆପ୍ଲାଏ କରିଥିଲେ କି ନାଇଁ? କରିଥିଲି, ପାଞ୍ଚ ଥର ଖାଇଦେଲେ ଆମ ଗାଁ ପହଞ୍ଚିଥିଲେ, ସେଟା ତ କହୁଛେ ବା। 2017-18 ବିଲ୍ କରିଛୁ, ପରୁ ବିଲ୍ ଏତା ଦେଇଥିଲୁ, ଆଗ କରୁଣା ରାଘୁ ବିଲ୍ ଦେଇଥିଲୁ, ଏବେ ଆମ ନାଁ ଗାଁ କିଛି ନାହିଁ। ଯାର ଘର ଭାଙ୍ଗି ଯାଇଛେ ତାଙ୍କେ ଆପ୍ଲାଏ କରିଥିଲେ, ଏବେ ତାଙ୍କ ନାଁ ଗାଁ କିଛି ନାହିଁ। ଆମେ ଆଗରୁ ବି ନାଇଁ ପାଇ, ଆଗର ବିପିଆର୍ରେ ବି ଆମର ତାଙ୍କର ନାଇଁ ପାଇ। ତାଲ ଛପରେ ରହିଛେ, ବହୁତ ଗରିବ, ଘର ଦେମୁ ଦେମୁ ବୋଲଛନ୍, ଦେଉ ନାହିଁ, ଘର ଆସିଲେ ନାଁ ମାନ ସବୁ ଅନ୍ୟପଟେ ବିଜେପିର ସମସ୍ତ ଅଭିଯୋଗ ଭିତ୍ତିହୀନ ଏବଂ ସରକାର ସ୍ୱଚ୍ଛତାର ସହ ଲୋକଙ୍କୁ ପକ୍କା ଘର ବାଣ୍ଟୁଛନ୍ତି ବୋଲି ଜବାବ ରଖିଛି ବିଜେଡି। ଅଭିଯୋଗ ସବୁ ଭିତ୍ତିହୀନ, ତାର ବାସ୍ତବତା ନାହିଁ, ସେମାନଙ୍କ ପାଖରେ କୌଣସି ବିକଳ୍ପ କଥା କହିବାର ନାହିଁ। ପୁରା ଓଡ଼ିଶା ସରକାର ସ୍ୱଚ୍ଛତାର ସହିତ କାମ କରୁଛି, ଲୋକଙ୍କର ବିଶ୍ୱାସ ଆସ୍ଥା ଅର୍ଜନ କରୁଛି ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ଯେମିତି ଏ କାର୍ଯ୍ୟ ପହଞ୍ଚିବାର ଯୋଜନା ସେଥିପାଇଁ ଉଦ୍ୟମ କରୁଛି। କିଏ ସତ କହୁଛି, କିଏ ମିଛ କହୁଛି? କେନ୍ଦ୍ର ଘର ପଠାଉଛି ହେଲେ ରାଜ୍ୟରେ ଲୋକଙ୍କୁ କାହିଁକି ମିଳୁନି? 3 ବର୍ଷ ତଳେ ଯିଏ ଯୋଗ୍ୟ ଥିଲେ ଏବେ ଅଯୋଗ୍ୟ ହେଲେ କେମିତି? 2019ରେ ଆବାସ ତାଲିକା ଅପଲୋଡ ପାଇଁ କେନ୍ଦ୍ର ସରକାର 5 ଥର ୱିଣ୍ଡୋ ଖୋଲିଥିଲେ, କିନ୍ତୁ କାହିଁକି ହିତାଧିକାରୀଙ୍କ ତାଲିକା ଦେଲେ ନାହିଁ ରାଜ୍ୟ ସରକାର? ବୌଦ୍ଧରୁ ରାଜେଶ ଠେଲା ଏବଂ ସୀତାକାନ୍ତ ସିଂଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।